ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଏକ କାହାଣୀ, ଯାହାର ନାଁ ହେଲା ଅସଲ ଡାକୁ। ରାମ ସିଂ ଥିଲା ଜଣେ ଡାକୁ। ତା ବାପା ଆଉ ଜେଜେବାପା ବି ସେଇଆ ଥିଲେ। ହେଲେ ରାମ ସିଂର ପୁଅ ହରି ସିଂର ସ୍ୱଭାବ ଭିନ୍ନ ପ୍ରକାର ଥିଲା। ସେ ଲୋକଙ୍କ ଉପକାର କରିବାକୁ ସୁଖ ପାଉଥିଲା। ଯେତେବେଳେ ରାମ ସିଂ ତାକୁ ଚୋରି କରିବାକୁ ସାଥିରେ ନେଇଯିବାକୁ ବସିଲା, ସେ ସିଧାସଳଖ କହିଦେଲା, ନା, ମୋତେ ତୁମର ଏ ବୃତ୍ତି ଭଲ ଲାଗୁନାହିଁ। ମୁଁ ବରଂ ମେହନତ କରି କଷ୍ଟରେ ଚଳିବି। ହରି ସିଂ ଘରୁ ବାହାରି ଯାଇ ଏଣେତେଣେ ଚାକିରି ଖୋଜିଲା। ଶେଷକୁ ବେପାରୀ ଶେଖର ରାଓଙ୍କ ଘରେ ତାକୁ ଦରୱାନ କାମ ମିଳିଲା। ସେ ଖୁସିରେ ସେ କାମରେ ଯୋଗଦେଲା। ବେପାରୀ ଶେଖର ରାଓ ହୀରା ବ୍ୟବସାୟ କରୁଥାନ୍ତି। ସେ ଦିଗରେ ରବି ଚୌଧୁରୀ ଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ। ଥରେ ଦୁହେଁ ଶସ୍ତାରେ କିଛି ହୀରା ପାଇଯାଇଥିଲେ। ଶେଖର ରାଓ 2 ଖଣ୍ଡି କିଣିଥିଲେ ଆଉ ରବି ଚୌଧୁରୀ କିଣିଥିଲେ 4 ଖଣ୍ଡ। ବିଦେଶରେ ନେଇ ସେ ହୀରାମାନ ବିକିଲେ ବହୁତ ଲାଭ ହେବ ବୋଲି ଶେଖର ରାଓ ରବି ଚୌଧୁରୀଙ୍କ ଠାରୁ ତାଙ୍କ ହୀରାମାନ ନିଜେ କିଣି ନେବାର ପ୍ରସ୍ତାବ ଦେଲେ। ଚୌଧୁରୀ ସେଥିରେ ରାଜି ହେଲା ନାହିଁ। ଦିନେ ଶେଖର ରାଓ ହରି ସିଂଙ୍କୁ ଡାକି ଗୋପନରେ କହିଲେ, ତୁ ମୋ ପଛେ ପଛେ ଚୌଧୁରୀ ଘରକୁ ଯିବୁ। ମୁଁ କଥାବାର୍ତ୍ତା କରୁଥିବି, ତୁ ହୀରା 4 ଖଣ୍ଡ ଉଠାଇ ନେଇ ଚାଲି ଆସିବୁ। ହରି ସିଂ ନମ୍ର ଭାବରେ କହିଲା, ବାବୁ, ମୋ ବାପା ଜେଜେବାପା ସମସ୍ତେ ଚୋର ଡାକୁଥିଲେ। ମୁଁ ସେ କାମ କରିବି ନାହିଁ ବୋଲି ଚାକିରି କରିଛି। ହଇରେ, ତୁ ଡାକୁର ପୁଅ ହୋଇ ଆମ ଘରେ ରହିଛୁ? ପଳା ପଳା। ଏକଥା ଜାଣିଥିଲେ ମୁଁ ତତେ କାମରେ ପୂରେଇ ନଥାନ୍ତି। ଏହା କହି ଶେଖର ରାଓ ସଙ୍ଗେ ସଙ୍ଗେ ହରି ସିଂଙ୍କୁ ବରଖାସ୍ତ କରିଦେଲେ। ଏହାର 2 ଦିନ ପରେ ଚୌଧୁରୀ ଆସି ଶେଖର ରାଓକୁ କହିଲେ, ଭାଇ, ମୁଁ ଦୂରକୁ ଯାଉଛି। ଆଜିକାଲି ଦେଶର ଯାହା ଅବସ୍ଥା, ସେଥିରେ ଏ ମୂଲ୍ୟବାନ ହୀରା 4 ଖଣ୍ଡି ଘରେ ଛାଡ଼ିଯିବାକୁ ସାହସ ହେଉନାହିଁ। ତୁମ ଜିମା ଥାଉ। ଶେଖର ରାଓ କହିଲା, ହଁ ହଁ, ମୁଁ ସାବଧାନରେ ରଖିବି। ଏହା କହି ଶେଖର ରାଓ ହୀରାଗୁଡ଼ିକୁ ଗ୍ରହଣ କଲେ। 15 ଦିନ ପରେ ଚୌଧୁରୀ ଆସି ଶେଖର ରାଓକୁ ହୀରା ମାଗିଲେ। ଶେଖର ରାଓ ପଚାରିଲେ, ତୁମେ ହୀରା ମତେ କେବେ ଦେଲ? କାହିଁ ମୋର ତ ମନେ ପଡ଼ୁନାହିଁ। ରସିଦ ନେଇଛ? ଚୌଧୁରୀ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ଏମିତି କ'ଣ କହୁଛ? ମୁଁ ପରା 4 ଖଣ୍ଡି ହୀରା ଦେଇଗଲି ତୁମେ ନିରାପଦରେ ରଖିବ ବୋଲି। ଶେଖର ରାଓ ରୋକଠୋକ କହିଦେଲେ, ନା, ମୁଁ ହୀରା ରଖିନାହିଁ। ଚୌଧୁରୀ ହସି ପକାଇଲେ ଆଉ କହିଲେ, ତୁମେ ମୋ ଘରୁ ଚୋରି କରିବାକୁ ହରି ସିଂଙ୍କୁ ଶିଖାଉଥିଲ ବୋଲି ସେ ମୋତେ କହିଲା। ମୁଁ ଏଡ଼େ ପିଲା ହୋଇଛି ଯେ ତୁମ ଜିମା ହୀରା ରଖିଦେଇଯିବି? ସେଗୁଡ଼ିକ କାଚ। ହେଲା, ତୁମ ଚରିତ୍ର ଜଣାପଡ଼ିଗଲା। କ୍ରମେ ଅନ୍ୟମାନେ ବି ଜାଣିବେ ହରି ସିଂ ଡାକୁର ପୁଅ, ହେଲେ ତୁମେ ଅସଲ ଡାକୁ। ସେଦିନ ରବି ଚୌଧୁରୀ ହରି ସିଂଙ୍କୁ ନିଜ ଦୋକାନରେ ଚାକିରି ଦେଲେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ଅସଲ ଡାକୁ।